हेलो माय डियर स्टूडेंट्स, वेलकम टू दिस जीके क्लास। आज आलोचना करिया को जाउथबे समस्त क्वेश्चन गुडा को, तो ओ ट्रिपल एस सी अंडर जितकी सब हमर क्वेश्चन पचारुची उड़ीसा भितर रु जितकी क्वेश्चन आसुची, तो से क्वेश्चन को नेके एक्चुअली हमर ए वीडियो टी आरंभ होईची टोटली 88 क्वेश्चन नेके, तो एटा हमर पार्ट 1 टी भाबि नियंतु। तो या पर पर हमर उड़ीसा रिलेटेड बहुत क्वेश्चन गुडा को आगो कासिबो। तो जो माने नुआर अछन्ते चैनल चैनल को सब्सक्राइब करंतु, एमितिरे भी सप्तम रु दशम सब क्लास गुडा को पाया पे आपण मो चैनल सहित जोडी रही परिबे। तेन एडा बेसिकली मोर जीके क्लास को नेकी थिला, तो सब प्रत्येक शनिवार मोर जीके क्लास गुडा को अपलोड होउछि, जेंति कि सब स्टूडेंट्स मान को पई किबा कोनसी जॉब नुआ जॉब रो एस्पिरेंट मान को पई सब जीके क्लास गुडा को अपलोड होउछि मोर बेसिकली। तो चलंत आरंभ करिया आज रे क्वेश्चन गुडा को, बेसी टाइम नेबार भी नहीं, 88 क्वेश्चन को मते मैक्सिमम 10 मिनट सारियार छि, आ एमितिरे भी टाइम आपनकर जमा भी मु मोस्ट करिया को चाहुनी, चार चार टा ऑप्शन देके ठीक अछि। तो गोटे आंसर अछि, बस क्लिक करि करि के चलंतु। तो ए गुडा को बहुत थोर एग्जाम रे पचारि लागु छि, कैना उड़ीसा रिलेटेड क्वेश्चन रे कमर बेले बेले कोना नजर अंदाज कर दे उछंती, तो जाने को चाहूना छोट विषय गुड़ाक भावे, किंतु पचारि पचारि आमको परीक्षा रे पुणी आउ थोर उड़ीसा कथ गुड़ाक मन पकाइक दौंस। तो चलत आरंभ करिया क्वेश्चन गुड़ाक, देखंतु कौन हो। एक नंबर, आधुनिक उड़ीसा प्रतिष्ठाता किए, किए ना उत्कल गौरव मधुसूदन दास लेखाई चलिए आप देखिए जानुथे। देन दुई नंबर, उड़ीसा केवे स्वतंत्र प्रदेश मान्यता लाभ कला, केवे ना आम 1936 एप्रिल 1 तारीख, आपको बेले बेले देखा मिले एप्रिल पहला दिन, पहला वर्ष जो फर्स्ट डे, तो या से एप्रिल पुल बोले कह पड़े आम एप्रिल 1 सकल बका दिवस बोल कि ओडिया बेले बेले कौन आम ठीक अच्छे। तो तीन नंबर, देखूँ ओडिशार शास्त्रीय नृत्यर ना कौन, ओडिशी ओडिशी ट्रेडिशनल डांस जो आम कौन इंग्लीश ठीक अच्छे। तो कलिंग युद्ध केवे होता, कलिंग वार नहीं कि आम ख्रीटपूर्व 261 मसीहा हम ना ख्रीटपूर्व ठीक अच्छे, ख्रीटपूर्व के ख्रीटपूर्व 260 200 मानने कौन एट 61 पर 60 आई था कमी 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 0 एक दुई दुई ख्रीटअब्द होता ना कि एमती गला। तो इंग्रज मैंने केवे उड़ीसा अधिकार करते यहाँ देखो 1803 मसीहा ठीक अच्छे। तो वंदे उत्कल जननी रचयिता किए, आम जानते कांत कवि लक्ष्मीकांत महापात्र, यहाँ हूँ कौन डेजिग्नेशन कांत कवि ठीक अच्छे। तो सात नंबर, कौन ना मयूरभंजर लोक नृत्यर नाम कौन, मयूरभंज आप जानते कि ना जो उड़ीसा जो पश्चिमबंग झारखंड पाखापाखि एरिया गुड़ाक अच्छी आम है ना एमती उड़ीसा अच्छे। तो ये अच्छे कि आम मयूरभंज टोटाल एपटे अच्छे आम मलकानगिरी मझे अच्छी कौन आम कंधमाल एपटे गंजाम गजपति अच्छा नुह किपटे संबलपुर टोटाल एरिया गुड़ाक अच्छे ना से देखता कौन कौन लोक नृत्य मयूरभंजर लोक नृत्यर नाम कौन ना छऊ, छऊ गोटे आम जमी ओडी नुह कि सेमर एसरी आम ओडी तो आम पूरा ट्रेडिशनल डांस हो गला, बट यहाँ मोर स्पेशली मयूरभंजर लोक नृत्य ठीक अच्छे। संबलपुर लोक नृत्यर नाम कौन, संबलपुरी आप सब वर्ल्ड फेमस ये डांसटा नुह कि संबलपुरी डांसटा शाढ़ी जमी तर डांस सेमती फेमस। देन जी आम रघुराजपुर के जनाशुना, रघुराजपुर कौन गोटीपुर नृत्य आ पट्टचित्र, बेसिकाली पट्टचित्रपाई ही है कि ना जो कपड़ा गुड़ाकर चादर गुड़ाकर डिजाइनिंग आपड़ देखते ना ताको पट्टचित्र। आहरी गोटे कथा कौन ना से मैंने बहुत कम जगार भी बहुत निखुण चित्र प्रदान करते पट्टचित्र मध्यम से रघुराजपुर बहुत फेमस ठीक अच्छे। आउ दंड व रणपा के जिलार लोक नृत्य, दंड जानते ना गंजाम जी आम आसवे कि ना एप्रिल 1 पर कि आम एप्रिल 13 दिन बेस हम ना ये 13 दिन ही प्रबल दंड हम रईट, दंड जात्रा बोले कहते बेले बेले खरादिनिया प्रोग्रामा थाए। घुमुरा के जिलार लोक नृत्य, घुमुरा यहाँ हूँ आम कलाहांडी डिस्ट्रिक्टर। देन पूरी जगन्नाथ मंदिर हाइट केते, उच्चता केते ना 66 मीटर ठीक अच्छे। मीटर एक मीटर केते आपण जानते, एक मीटर 1.6 कौन एटा फुट आपण कही पारे, सॉरी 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 भूल भाल कहली मुझे 3.6 फुट कुआडे गला रे 3.6 फुट इक्वल टू 1 मीटर ठीक अच्छे। देन जी आम कौन लिंगराज मंदिर उच्चता केते, लिंगराज मंदिर उच्चता केते एडा हैला हमर 46 मीटर ठीक अच्छे। तो देखूँ कू गुड़ाक जदि दरकार हो डिस्क्रिप्सन देवाटा अधिक बुझेटा से बुझेबार ना, जदि टिके दरकार है कहटा देन मुझे कह टाइम आप अधिका मुझे ना ठीक अच्छे। तो 14 नंबर, देखूँ श्रीमंदिर सम्मुखर अरुण स्तंभ उच्चता केते, 12 मीटर ठीक अच्छे, हाइट 12 मीटर ठीक अच्छे, 10-20 एमती 12 मीटर पर्यंत हाइट अच्छे तार। तो 15 नंबर, केबे भुवनेश्वर उड़ीसा राजधानी है, आगे कटक थिला देन 1948 पर भुवनेश्वर को स्थानांतरित करागला।
ଠିକ୍ ଅଛି। ତ କଳାପାହାଡ଼ କେବେ ଓଡ଼ିଶା ଆକ୍ରମଣ କରିଥିଲେ? କଳାପାହାଡ଼ ଏକ ରାଜା ଥିଲେ, ଯିଏକି ସାଂଘାତିକ ରାଜା, ଯିଏ ଯୁଆଡ଼େ ଯାଉଥିଲେ ସବୁ ମନ୍ଦିର ଧ୍ୱଂସ କରି ତାର ଧନସମ୍ପତ୍ତି ସବୁ ନେଇକି ନିଜ ରାଜ୍ୟକୁ ଯାଉଥିଲେ, ଠିକ୍ ଅଛି। ତ ଇଏ ମଧ୍ୟ ଓଡ଼ିଶାକୁ ଆକ୍ରମଣ କରିଥିଲେ 1027 ଖ୍ରୀଷ୍ଟାବ୍ଦରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ, ଯେଉଁଟାକି ଆମ ଓଡ଼ିଶା ଇତିହାସର ଜ୍ୱଳନ୍ତ ଇଏ ଗୁଡ଼ାକ, ଯୋଗୁଁ ଓଡ଼ିଶା କାହିଁକି ଏତେ ଗରିବ ଆଡ଼କୁ ଯାଉଛି ନା, ଏମିତି ବହୁତ ଗୁଡ଼ାଏ ଘଟଣା ଆଗରୁ ଘଟିଛି। ସେଥିପାଇଁ ଓଡ଼ିଶା ଯେତିକି ଧନ ଦୌଲତ ଥିଲା ସବୁ ଅନ୍ୟ ରାଜ୍ୟର ରାଜାମାନେ ଆସି ଓଡ଼ିଶା ଆକ୍ରମଣ କରି ଯାହା ନେଇକି ଯାଉଥିଲେ, ଠିକ୍ ଅଛି। 17 ସୂର୍ଯ୍ୟ ମନ୍ଦିରର ପ୍ରତିଷ୍ଠାତା କିଏ? କପିଳେନ୍ଦ୍ର ଦେବ, ଆପଣ ସମସ୍ତେ ଜାଣିଛନ୍ତି ନୁହଁ କି? ତ 9 ଦୁର୍ଭିକ୍ଷ କେବେ ହେଇଥିଲା? ଏଇଟା 1866 1866 ଖ୍ରୀଷ୍ଟାବ୍ଦରେ। ଏଇଟା ଟିକେ ମନେ ରଖନ୍ତୁ, କ'ଣ 9 ଦୁର୍ଭିକ୍ଷ, ଠିକ୍ ଅଛି। କପିଳେନ୍ଦ୍ର ଦେବ କେବେ ସିଂହାସନ ଆହରଣ କରିଥିଲେ? 1435 ମସିହାରେ। ଦେଖନ୍ତୁ ମସିହା ଖ୍ରୀଷ୍ଟାବ୍ଦ ଏକା କଥା, ଠିକ୍ ଅଛି। ଆଉ ଗୋଟେ କଥା, ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ? ଏଇଟା ମୁକୁନ୍ଦ ଦେବ, ଏଇଟା ଫାଷ୍ଟ ପଚାରିବ, ମାନେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଏଇଟା। ଆମେ ଏ କ୍ୱେଶ୍ଚିନ୍ ଗୁଡ଼ାକ ଥରେ ନା ଥରେ, ମାନେ 6 ମ୍ୟାକ୍ସିମମ୍ ଆପଣ 10 ପର୍ଯ୍ୟନ୍ତ ଏ କ୍ୱେଶ୍ଚିନ୍ ଗୁଡ଼ାକ କେଉଁଠୁ ନା କେଉଁ କ୍ଲାସ୍ରେ ପଢ଼ିଥିବେ ହିଁ ଥିବେ, କିନ୍ତୁ କ'ଣ କରିବା, ମନେ ନାହିଁ, ଆଉ ଥରେ ଭିଡ଼ିଓ ଦେଖିବାକୁ ପଡ଼ୁଛି, ଠିକ୍ ଅଛି। ମୁକୁନ୍ଦ ଦେବ ହେଉଛନ୍ତି ଓଡ଼ିଶାର ଶେଷ ହିନ୍ଦୁ ରାଜା, ଠିକ୍ ଅଛି। ଅନେକ ଅଛନ୍ତି ଶେଷ ରାଜା, କିନ୍ତୁ ହିନ୍ଦୁ ରାଜା ବୋଲି ଆମେ ମୁକୁନ୍ଦ ଦେବଙ୍କୁ ହିଁ ଜାଣିବା। ତ ପାଇକ ବିଦ୍ରୋହ କେବେ ହେଇଥିଲା? 1817। ଏଇଟା ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ, ଦେଖନ୍ତୁ ଏଇଟା ପାଇକ ବିଦ୍ରୋହ, ଆଉ ଗୋଟେ ଅଛି ସିପାହୀ ବିଦ୍ରୋହ, ଠିକ୍ ଅଛି। ସିପାହୀ ବିଦ୍ରୋହ ଏବେ ନା 1847, ଆଉ ଏଇଟା 1817, ଠିକ୍ ଅଛି। ତ ଜ୍ଞାନପୀଠ ପୁରସ୍କାର ବିଜେତା ପ୍ରଥମ ଓଡ଼ିଆ ସାହିତ୍ୟିକ କିଏ? ଗୋପୀନାଥ ମହାନ୍ତି। ମାଟି ମଟାଳ ପାଇଁ ଯେଉଁ ଜ୍ଞାନପୀଠ କୁଆଡ଼େ ଗଲା, ଜ୍ଞାନପୀଠ ପୁରସ୍କାର ପାଇଛନ୍ତି, ହେଲା, ଗୋପୀନାଥ ମହାନ୍ତି। କେଉଁ ପୁସ୍ତକ ପାଇଁ ବୋଲେ ମାଟି ମଟାଳ ବୋଲି କହିବେ, ଠିକ୍ ଅଛି। ଦେନ୍ ଯଦି ଯିବା 23, ସରସ୍ୱତୀ ସମ୍ମାନ ବିଜେତା ପ୍ରଥମ ଓଡ଼ିଆ କବି କିଏ? ନା ରମାକାନ୍ତ ରଥ, ଠିକ୍ ଅଛି। ସରସ୍ୱତୀ ସମ୍ମାନ ଫାଷ୍ଟ ଓଡ଼ିଆ, ଠିକ୍ ଅଛି। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ଶ୍ରୀ ଲୋକନାଥ ଭିଡ଼ିଓ, ଆପଣ ଜାଣିଛନ୍ତି ନା, ସେଇଟା ଫାଷ୍ଟ ରାଷ୍ଟ୍ରପତି ପୁରସ୍କାର ପାଇଥିଲା ସେ ଓଡ଼ିଆ ଚଳଚ୍ଚିତ୍ର ହେଲେ ମଧ୍ୟ, ଠିକ୍ ଅଛି। ଆଉ କାହିଁକି ବା ପାଆନ୍ତା ନାହିଁ, ତାର କ୍ୱାଲିଟି ସେତିକି ଥିଲା, ଠିକ୍ ଅଛି। ତ ଓଡ଼ିଶାର କେଉଁଠାରେ କ୍ଷେପଣାସ୍ତ୍ର ପରୀକ୍ଷଣ ଘାଟି ରହିଛି? ଚାନ୍ଦପୁର ବାଲେଶ୍ୱରର, ଠିକ୍ ଅଛି। ବାଲେଶ୍ୱର ଡିଷ୍ଟ୍ରିକ୍ଟର ଚାନ୍ଦପୁରଠାରେ କ୍ଷେପଣାସ୍ତ୍ର ପରୀକ୍ଷଣ ଘାଟିଟା ରହିଛି, ଯେଉଁଟାକି ମାନେ କ୍ଷେପଣାସ୍ତ୍ରକୁ ଉପରକୁ ଉଠାଯାଉଛି, ରାଇଟ୍। ଆଉ ନୌସେନା ତାଲିମ କେନ୍ଦ୍ର କେଉଁଠି ଅଛି ଓଡ଼ିଶାର? କେଉଁଠି ଅଛି ନା INS, ଦେଖନ୍ତୁ INS ଚିଲିକା, ଠିକ୍ ଅଛି। ନୌସେନା ବୋଲେ ଆପଣ ଯେଉଁ ନେଭି ଯେଉଁ ଟ୍ରେନିଂ ପାଉଛନ୍ତି ସବୁ, ମାନେ ଜଏନ୍ ହେବା ଆଗରୁ ସେମାନଙ୍କୁ ସବୁ ଏଇଠି ଟ୍ରେନିଂ ଦେଇକି ପରେ ସମୁଦ୍ର ଭିତରକୁ ପଠାଯାଉଛି। 27 ଗଙ୍ଗବଂଶର ଶେଷ ରାଜା କିଏ ଥିଲେ? ଚତୁର୍ଥ ଭାନୁଦେବ। ଭାନୁଦେବ ଦେଖାଯାଉଛି କି ନାହିଁ କ୍ଲିୟର୍, ଏତେ କ୍ଲିୟର୍ ନାହିଁ, ତଥାପି ମୋତେ ଲାଗୁଛି ଆପଣଙ୍କୁ କ୍ଲିଅର୍ଲି ଭିଜିବଲ୍ ହେଉଛି। ଖଣ୍ଡଗିରି ଓ ଉଦୟଗିରିରେ କେତୋଟି ଗୁମ୍ଫା ଅଛି? କେତେଟା ନା ମ୍ୟାକ୍ସିମମ୍ 117 ଗୁମ୍ଫା ଅଛି, ଛୋଟ ବଡ଼କୁ ମିଶାଇକି, ଠିକ୍ ଅଛି। ତ ଅଶୋକଙ୍କ ଶିଳାଲିପି କେଉଁଠି ଦେଖାଯାଏ? ଧଉଳି ପାହାଡ଼ ଆଉ ଯେଉଁଗୁଡ଼ା, ଯେଉଁଗୁଡ଼ା ତ ଲାଗିନାହିଁ, କିନ୍ତୁ ଧଉଳି ପାହାଡ଼ରେ ଆପଣଙ୍କୁ ନିହାତି ଅଶୋକଙ୍କ ଶିଳାଲିପି, ଠିକ୍ ଅଛି। ଅଶୋକ ଯେତେବେଳେ ଓଡ଼ିଶା ଆକ୍ରମଣ କଲେ, ଓଡ଼ିଶାକୁ ଜୟ କଲେ, ହେ ନା, କେତେ ଲୋକ ମଲେ, ତା'ପରେ ସେ ଯେଉଁ ତା'ର ଶୋକ କଳା ପରିବେଶକୁ ଦେଖି ସେ ଯୌନ ଧର୍ମ ଗ୍ରହଣ କଲେ, ତା'ପରେ କିଛି ମହାନ ଟପିକ୍ ଗୁଡ଼ାକ ସେ ଲେଖିଛନ୍ତି ଆମର କେଉଁଠି ନା ଧଉଳି, ହେଇକି ନାହିଁ, ତ ସେଇଟା ଦେଖିବାକୁ ମିଳିବ। ପତ୍ରକୁ ଖୋଦେ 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 ଲେଖେଇ କରିଥିଲେ, ହେଲା। କିଏ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ? ଧର୍ମପଦ, ଛୋଟ ପିଲା ବି କହିଦେବେ ନୁହଁ କି, ଯେଉଁ ତୃତୀୟ ଚତୁର୍ଥ ହେଲେ ବାସ୍ କାମ ଖତମ, ଛୋଟ ସିନା ଦାନତା ମହାନ, ଏ ପାଠରୁ ଆପଣ ଜାଣିଛନ୍ତି। ତ 31 କ'ଣ ନା ଜବ୍ରା ଆନିକଟ କେବେ ତିଆରି ହେଇଥିଲା? ଏଇଟା ହେଉଛି ଆମର ଗୋଟେ ଡ୍ୟାମ୍ଟା, ଠିକ୍ ଅଛି, ଯେଉଁ ପାଣିକୁ ଷ୍ଟକ୍ ରଖାଯାଏ, ତା'ପରେ ପାଣି ଛାଡ଼ିକି ସେଠୁ କ'ଣ ବିଦ୍ୟୁତ ଉତ୍ପାଦନ କରାଯାଏ ସେଇଟା। ତ 1874 ସେଇଟା ତିଆରି ହେଇଥିଲା ଜବ୍ରା ଆନିକଟ, ଠିକ୍ ଅଛି। ଦେନ୍ ଆମର ଯିବା ଯଦି କେବେ ହୀରାକୁଦ ବନ୍ଦର ଶୁଭାରମ୍ଭ ହୋଇଥିଲା? ଏଇଟା କ'ଣ ଆମର 1948 ମସିହାରେ, ଯେଉଁ ବିଶ୍ୱେଶ୍ୱରାୟ ନା ଭୁବନେଶ୍ୱର ନାଇଁ କି, ଭୁବନେଶ୍ୱର କ'ଣ ତାଙ୍କ ନା ଆକ୍ଚୁଆଲି ଯେଉଁ ଇଞ୍ଜିନିୟର ଥିଲେ ତାଙ୍କର ମନେ ପଡ଼ୁନାହିଁ, ବଟ୍ ତାକୁ ଉଦ୍ଘାଟନ କରିଥିଲେ ଆମର କ'ଣ ନା ଜବାହରଲାଲ ନେହେରୁ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ସେଇଟା ମୋର ମନେ ଅଛି, ଠିକ୍ ଅଛି। ବିଶ୍ୱେଶ୍ୱରାୟ ଆକ୍ଚୁଆଲି ତାଙ୍କ ଇଞ୍ଜିନିୟରଙ୍କ ନାଁ ସେଠିକି ମନେ ପଡ଼ୁଛି, ରାଇଟ୍। ଆଉ 33 ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଯାଇଥିଲେ? ଫାଷ୍ଟ ଯଦି ଯାଇଥିଲେ ତ 1921 ମସିହାରେ ଯାଇଥିଲେ, ଯେତେବେଳେ ଆଇନ ଅମାନ୍ୟ ଆନ୍ଦୋଳନ ଭାରତର ଜୋରସୋର ଚାଲିଥିଲା, ହେଲା, ସେତେବେଳକୁ ଭାରତର ବି କିଛି ଯେଉଁମାନେ ଥିଲେ ମଧୁସୂଦନ ଦାସ ଏକା, ସେମାନଙ୍କୁ କ'ଣ ନା ଆସିଥିଲେ କଟକରେ, ଫାଷ୍ଟ ତାଙ୍କର ସମ୍ମେଳନ ହୋଇଥିଲା, ଭାରତୀୟମାନେ ଓଡ଼ିଶାବାସୀଙ୍କୁ ସେ ସମ୍ବୋଧନ କରିଥିଲେ, ଠିକ୍ ଅଛି। ଯଦି ଯିବା ଆମର 34 କିଏ କଟକ ସହର ପ୍ରତିଷ୍ଠା କରିଥିଲେ? ନୃପକେଶରୀ, ଯଯାତି କେଶରୀ ଏମାନେ ଅଛନ୍ତି ତାଙ୍କ ବଂଶର, ନୃପକେଶରୀଙ୍କ ଦ୍ୱାରା କ'ଣ ନା କଟକ ସହର ଏବେ ସହର ହେଲା, ବଟ୍ ଯେତେବେଳେ ସେ ତିଆରି କଲେ ସେ ଖାଲି ତାଙ୍କ ରାଜ ବସତି ସେ ସ୍ଥାପନ କରିଥିଲେ, ଠିକ୍ ଅଛି।
देन जीवा कटक ए सरी ओडिशा रो प्राचीन प्राचीन बंदर केउटी थिला ताम्र लिपि एडा कथा मु एडा नुवा कथा डे ठीक अछि प्राचीन बंदर बंदर बोले कोन ना गोटे पोर्ट जोटे जहाज से लागिबे है ना ताम्र लिपि टार थिला ओडिशा रो से एबे ताम्र लिपि ओडिशा रे काउछि ना ओडिशा बाहर कुआड छ मु जानि नै कपिलेन्द्र देव केउ उपाधि ग्रहण करथिले एडा अपनकु ओटे घुसियाक पडिबे त लंबाटा ठीक अछि विराधि ବୀରବର ନବକଟି କର୍ଣ୍ଣାଟକ କଳବର୍ଗେଶ୍ୱରୀ ହେଉଛି ତାଙ୍କର ଉପାଧି ସେ ବିଭିନ୍ନ ରାଜ୍ୟ ଗୁଡ଼ାକ ବିଭିନ୍ନ ଦୁର୍ଗ ଗୁଡ଼ାକ ଆକ୍ରମଣ କରିକି ବିଜେତା ଲାଭ କରିକି ସେ ନିଜକୁ ନିଜେ ଏତେ ବଡ଼ ଉପାଧିରେ ଭୂଷିତ କରିଥିଲେ 37 ଓଡ଼ିଶାର କେଉଁ ବୀର 1857 ପାଇକ ବିଦ୍ରୋହ ଯୋଡ଼ା ହେଇଥିଲା 57 ବିଦ୍ରୋହରେ ଇଂରେଜ ବିରୁଦ୍ଧରେ ସଂଗ୍ରାମ କରିଥିଲେ ନା ବୀର ସୁରେନ୍ଦ୍ର ସାଏ ନା ତ ଶୁଣିଥିବେ ନିହାତି ଲାଗୁଛି ହଁ କି ନାହିଁ ତ ମନେ ବି ରଖନ୍ତୁ ତାଙ୍କୁ ଏଇଟା 1857 ପାଇକ ବିଦ୍ରୋହ ଠିକ୍ ଅଛି ସିପାହୀ ବିଦ୍ରୋହ ଦେନ୍ ଯଦି ଯିବା ଆମର କଟକର ବକ୍ସି ବଜାର କାହା ନାମରେ ନାମିତ ବକ୍ସି ଜଗବନ୍ଧୁଙ୍କ ନାମରେ ନାମିତ ଓଡ଼ିଶାର କେଉଁଠାରେ ଅଗ୍ନି ନିରୋଧକ ଟାଇଲ୍ ମିଳେ ବେଲ ପାହାଡ଼ଠାରେ ଅଗ୍ନି ନିରୋଧକ ବୋଲେ ସେଇଟା ପୋଡ଼ିବେନି ନା କି ଦେନ୍ ଓଡ଼ିଶାର ରେଳପଥ ବିହୀନ ଜିଲ୍ଲା କିଏ ବୌଦ୍ଧ ଆଉ ଫୁଲବାଣୀ ଏ ଦୁଇଟା ଜିଲ୍ଲାକୁ କ'ଣ ନା ଆମର ଏ ପର୍ଯ୍ୟନ୍ତ ରେଳ ସଂଯୋଗ ହୋଇପାରିନି ତ ଆମର ଫୁଲବାଣୀର ଏମ୍ପି ମାନ୍ୟବର କିସ୍କିଟ୍ର ପ୍ରତିଷ୍ଠାତା ଯିଏ ଅଛନ୍ତି ଅଚ୍ୟୁତ ସାମନ୍ତ ଆଜ୍ଞା ତାଙ୍କ ପ୍ରଚେଷ୍ଟାରେ ଏବେ ପ୍ରୋଗ୍ରାମ୍ଟା ଆଗକୁ ବଢ଼ୁଛି ଦେଖାଯିବ ସମୟ ହିଁ କହିବ ସେ କେବେ ସକ୍ସେସ୍ ହେଉଛନ୍ତି ଠିକ୍ ଅଛି ଏମ୍ପି ଅଛନ୍ତି ଫୁଲବାଣୀର ଠିକ୍ ଅଛି ତ ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାର ରଚୟିତା କିଏ ରାମକୃଷ୍ଣାନନ୍ଦ ଆଉ ସମାଜ ଖବର କାଗଜର ପ୍ରତିଷ୍ଠାତା କି ଉତ୍କଳମଣି ଗୋପବନ୍ଧୁ ଦାସ ଆପଣ ସମାଜ ଲେଖା ହେଇଥିବ ଏପଟେ ଗୋପବନ୍ଧୁଙ୍କ ମୂର୍ତ୍ତି ଫଟୋ ଲାଗିଥିବ ବ୍ଲାକ୍ ଆଣ୍ଡ ବାଲା ଫଟୋ ଆପଣ ଦେଖିଥିବେ ରାଇଟ୍ 1921 ତାଙ୍କର ବି ଆରମ୍ଭ ହେଇଥିଲା ସେଇଟା ଆକ୍ଚୁଆଲି ପ୍ରତିଷ୍ଠାତା ଏ ସରି ତା ହଁ ଠିକ୍ ଅଛି ସମାଜ ଖବର କାଗଜର ପ୍ରଜାତନ୍ତ୍ରର ପ୍ରତିଷ୍ଠାତା କିଏ ନା ଡକ୍ଟର ହରିକୃଷ୍ଣ ମହତାବ ଏଇଟା ଲେଖା ହେଇନି ଡକ୍ଟର ମୁଁ କହିଦେଉଛି ରାଇଟ୍ ଗହିରମଥା କାହିଁକି ପ୍ରସିଦ୍ଧ ଏଇଟା ଆକ୍ଚୁଆଲି କଇଁଚମାନଙ୍କ ପାଇଁ ଆଉ ଏ ଯେଉଁ କଇଁଚି ନା ଅଲିଭ୍ ରିଡ୍ଲେ ଯେଉଁ ଅଏଲ୍ ଆପଣ ଜାଣିଛନ୍ତି ନା ତ ସେଠୁ ଏ କଇଁଚମାନଙ୍କ ପାଇଁ ଇଏ ଗହିରମଥା ଏଇଟାକୁ କଇଁଚ ଅଭୟାରଣ୍ୟ ବି ଅଛି ଗହିରମଥାରେ ଠିକ୍ ଅଛି ଜଗନ୍ନାଥ ମନ୍ଦିର ବେଳାରେ ମୁକ୍ତି ମଣ୍ଡପ କିଏ ନିର୍ମାଣ କରିଥିଲେ ପ୍ରତାପ ରୁଦ୍ରଦେବ ଠିକ୍ ଅଛି କୋଶ୍ଚିନ୍ ଅଛି ଆନ୍ସର୍ ବି ଅଛି ତେ ଯଦି ଯିବା କିଏ ପ୍ରଥମେ ଓଡ଼ିଶାର ଇତିହାସ ଲେଖିଥିଲେ କୃପା ସିନ୍ଧୁ ମିଶ୍ର ଏମାନେ ସବୁ କ'ଣ ନା ଏ ଯେଉଁ ଏ ପାଠକୁ ନେଇ ଗୋଟେ ଆମର ସାହିତ୍ୟରେ ଏମାଇଲରେ ଅଛି ଦୂର ପାହାଡ଼ ନା ଏମିତି କ'ଣ ଗୋଟେ ପାଠ ଏକାଙ୍କୀ କାଟେ ଅଛି ଡ୍ରାମାଟା ଆପଣ ଯାଇକି ସେଠୁ ସେ ପାଠ ଏତେ ଭଲସେ ଅବଶ୍ୟ ଦେଇନି ବଟ୍ ଆପଣଙ୍କୁ ଗେସ୍ କରିବାକୁ ପଡ଼ିବ ଠିକ୍ ଅଛି ଯେଉଁ ଇତିହାସ ଅନର୍ସର ପିଲା ସିଏ ପି ଜି କରୁଛି ଯାଇକି ସେ କ'ଣ ନା ଆମର କଳିଙ୍ଗକୁ ଆସିଲେ କେମିତି ଅସଙ୍ଗ ଆକ୍ରମଣ ହେଲା କ'ଣ କୋରାଣୀଙ୍କ ପାଇଁ ଆଇଥିଲେ ଓଡ଼ିଶାକୁ ସେତେବେଳେ କିଏ ଶାସନ କରୁଥିଲେ ସେ ବାବଦକୁ ସେ ଲେଖିବାକୁ ଚାହୁଁଛନ୍ତି ଠିକ୍ ଅଛି ଆଉ 47 କ'ଣ ନା ସ୍ୱାଧୀନତା ପୂର୍ବ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ ଓଡ଼ିଶା ସ୍ୱାଧୀନ ହେଇନଥିଲା ତ ସେତେବେଳକୁ ଓଡ଼ିଶାର ଫାଷ୍ଟ କ'ଣ ଆମର ରାଜ୍ୟପାଳ କିଏ ଥିଲେ ନା ସାର୍ ଜନ୍ ଅଷ୍ଟିନ୍ ହବାକ୍ ଥିଲେ ଆଜ୍ଞା ନି ତ ହବାକ୍ଙ୍କ ନାମରେ ଆମର କିଛି ଉଦୟଗିରି ଗୋଟେ ହବାକ୍ ହାଇସ୍କୁଲ୍ ବି ଅଛି କେତେଟା ଅଛି ଥିବ ମୁଁ ଜାଣିନି ଠିକ୍ ଅଛି ତ ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତିଙ୍କ ନାମ କ'ଣ ମାନ୍ୟବର ଶ୍ରୀଯୁକ୍ତ ବୀରକିଶୋର ରାୟ ଏଇଟା ହେଉଛନ୍ତି ଫାଷ୍ଟ କ'ଣ ନା ବିଚାରପତି ଓଡ଼ିଶାର ଠିକ୍ ଅଛି ଓଡ଼ିଶା ହାଇକୋର୍ଟର ତ ଚଡ଼କଙ୍କ ଦେବଙ୍କ ଶାସନ କାଳରେ ବୈଷ୍ଣବ ଧର୍ମର କେଉଁ ପ୍ରଚାରକ ଓଡ଼ିଶା ଆସିଥିଲେ ରାମାନୁଜ ଆପଣ ଶୁଣିଛନ୍ତି ନା ରାମାନୁଜ ଠିକ୍ ଅଛି ବୈଷ୍ଣବ ଧର୍ମର ବିଷ୍ଣୁଙ୍କ ଉପାସକମାନଙ୍କୁ ବୈଷ୍ଣବ ବୋଲି କୁହାଯାଏ ଠିକ୍ ଅଛି ଶ୍ରୀ ଚୈତନ୍ୟ ଦେବଙ୍କ ଓଡ଼ିଶା ଆଗମନ ସମୟରେ ଗଜପତି କିଏ ଥିଲେ ଗଜପତି ଅର୍ଥ କ'ଣ ନା ମାନେ ରାଜା କିଏ ଥିଲେ ଠିକ୍ ଅଛି ପ୍ରତାପ ରୁଦ୍ରଦେବ ତ କୋଣାର୍କ ମନ୍ଦିରରେ କେତୋଟି ଚକ ଆଉ କେତୋଟି ଘୋଡ଼ା ଅଛି ଏମିତି ମନ୍ଦିର ଏମିତି ତିଆରି ହେଇଛି ଯେମିତି ଗୋଟେ ଚଳନ୍ତା ରଥ ହଁ କି ନାହିଁ ତ ସେ କିଛି ଚକ ଆଉ କିଛି ଘୋଡ଼ାଙ୍କୁ ନେଇକି ସେ ମୂର୍ତ୍ତିଟା ସେତିକି ହେଇଥିଲା ତ ମ୍ୟାକ୍ସିମମ୍ 24 ଚକ ଅଛି ଆଉ 7 ଘୋଡ଼ା ତାକୁ ଟାଣୁଛନ୍ତି ଏମିତି ଲାଗୁଛି ହଁ କି ନାହିଁ ସୂର୍ଯ୍ୟ ମନ୍ଦିରର ପ୍ରତିଷ୍ଠା ସରି ପ୍ରତିଷ୍ଠା ସେମିତି ହେଇଛି ଭୁବନେଶ୍ୱରରେ ଥିବା କେଉଁ ମନ୍ଦିରରେ କୌଣସି ଦେବତା ପୂଜା ପାଆନ୍ତି ନାହିଁ ରାଜାରାଣୀ ମନ୍ଦିରରେ କୌଣସି ଦେବତାଙ୍କୁ ପୂଜା କରାଯାଏ ନାହିଁ କେଉଁ ରାଜା କେଉଁ ରାଣୀଙ୍କୁ ନେଇକି ହେଇଛି ତାଙ୍କୁ ଏକା ଜଣା ପୁରୀ ଗୋବର୍ଦ୍ଧନ ମଠର ପ୍ରତିଷ୍ଠାତା କିଏ ଆଦି ଶଙ୍କରାଚାର୍ଯ୍ୟ ଠିକ୍ ଅଛି ତ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଚାରିପାଖରେ ଥିବା ପାଚେରୀର ନାମ କ'ଣ ମେଘନାଦ ପାଚେରୀ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିବ ଠିକ୍ ଅଛି ମେଘନାଦ ପାଚେରୀ ଓଡ଼ିଶାର ଶାବର କ୍ଷେତ୍ର କାହା କୁହାଯାଏ କୋରାପୁଟ ଶାବର କ୍ଷେତ୍ର ବହୁତ କ୍ଷେତ୍ର ଅଛି ଅର୍କ କ୍ଷେତ୍ର ତୀର୍ଥ କ୍ଷେତ୍ର ବହୁତ ହଁ କି ନାହିଁ ତ ସେଗୁଡ଼ାକ ଓଡ଼ିଶାର ପ୍ରତି ମ୍ୟାକ୍ସିମମ୍ 6-7 କ୍ଷେତ୍ରମାନେ ଅଛନ୍ତି ଯାହାର କ୍ଷେତ୍ର ବୋଲିକି ଚିହ୍ନନ୍ତି ବଟ୍ ତାଙ୍କର ନାଁ ଅଲଗା ଠିକ୍ ଅଛି ପଢ଼ିଲେ ଶାବର କ୍ଷେତ୍ର ନୁହଁ
पूरी जगन्नाथ मंदिर पूर्व द्वार पश्चिम उत्तर दक्षिण द्वार को कौन कहुए आमर जो पूरी जगन्नाथ मंदिर अच्छे तार पूर्व द्वार को आम कौन कौचे ना सिंह द्वार कौचे सिंह द्वार पश्चिम द्वार को आम व्याघ्र द्वार सिंह बाघ आउ हाथी आउ अश्व घोड़ा हो कि एमती मन रखु पूर्व पश्चिम उत्तर दक्षिण मन रहीगला तो सिंह बाघ हाथी आउ घोड़ा शिव हवा सिंह व्याघ्र हस्ती आउ अश्व एमती मन रखु सतावन कौन कौन कोणार्क मंदिर मुख्य शिल्पी किए थे विश्वमाला थे पुह कौन धर्मा नुह कि अच्छा अभिनव गीत गोविंद रचयिता किए से हूँ पुरुषोत्तम देव अभिनव गीत गोविंद पुरुषोत्तम देव प्रतापरुद्र देव रचित आईन ग्रंथर ना कौन सरस्वती विलास आईन बोले ओडिशा को कमी शासन करेंगे किए क्या अंडर रोक कमी शासन व्यवस्था सुरखुरी में परिचालित हे से गोटे आईन ग्रंथ रचना करते जहाँ सरस्वती विलास नाम लोक जानते आम जाने परशुराम विजयी नाटकर रचयिता किए परशुराम विजयी नाटकर रचयिता किए ना कपिलेन्द्र देव किए गंगा नदी कूल त्रिवेणी घाट निर्माण करते ये हूँ मुकुंददेव ठीक अच्छे बासठ भई वंशर प्रतिष्ठाता किए भई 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 हाँ कि नहीं आदिवासी तो ये हूँ गोविंद विद्याधर भई वंश ये राजा मान वंशा गोटे थी भई वंश अच्छा क्यों पंचशखा नाम परिचित पंचशखा आप जब साहित्य ओडिया साहित्य इतिहास को जी देने इतिहास को कते भाग विभूत करन भाग विभूत कर प्रत्येक भाग को प्रथम भाग को तीन भाग में चार भाग पांच भाग में भाग कर बहुत एड़ा हो भर गोटे पंचशखा जुग ठीक अच्छे शाला जुग प्राग शाला जुग के जुग अच्छे मोर से मन भी पड़ू ना ठीक अच्छे एबर कथा ना तो से भितर किए कि अच्छा ना बलराम दास खाली दास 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 ये जगन्नाथ दास अनंत दास अच्युतानंद दास आउ जशोवंत दास तो ये सब मानते दास अच्छा तो से पंचशखा जुग बोले कह जाए ठीक अच्छे साइंस पार्क ओडिशा केउठार अवस्थित भुवनेश्वर अच्छे साइंस पार्क विज्ञान पार्क लखाड़ लगुच साइंस पार्क कले ठीक ठाक लगुच ठीक अच्छे ओडिशा रो प्रथम उपमुख्यमंत्री किए ना श्रीजुक्त बसंत विश्वाल बहुत फेमस तो ना एक्चुअली लोक बहुत कन्फ्यूज हो जापारे निजे प्रथम मुख्यमंत्री कहे किए भी कहीपर कि उपमुख्यमंत्री कहले ना आसबना देखा जदि छसठ ओडिशार द्वितीय बृहत्तम नदी ना कौन ब्राह्मणी आग तो महानदी रोह सेकेंड ब्राह्मणी रोह तो जदि नेक्स्ट कटक रेल स्टेशन के प्रतिष्ठा कर 1848 जनवरी 28 अच्छा मत कह तो यहाँ कहीं दरकार होती ओडिशार गोटे रेल स्टेशन बेतार जंत्र स्टेशन बनवाई आपन कौन मत कमेंट्स रईट सतकोशिया गंड के नदी में अवस्थित महानदी गंड गंड सतकोशिया गंड बोली कह जाए हाँ कि नहीं अच्छा पौरुष पत्रिकार प्रतिष्ठाता किए जानकी बल पट्टनायक किए हो जानकी बल पट्टनायक मत कहत तो विजु पट्टनायक वंशधर होते कि आमर मान्यवर मुख्यमंत्री वंशधर होती मत कह रईट देन जदि जा हाँ अच्छा ओडिशा रे प्रलयंकारी महावात्या के 1999 हाँ कि नहीं अक्टोबर 28, 29 और 30 तारीख रे प्रलयंकारी महावात्या बात्या तो खाली पवन हुड़ुड़ी फाइलिंग जितकी भी आसूँ से गुड़ाक बात्या जदि से गुड़ाकर बेग जदि प्रबल आसव पवन रेग जदि घंटा प्रति 200-300 आसव घर द्वार गछपतर उखाड़ी फोपाड़ब तो महावात्या कह ठीक अच्छे पवन जदि धीरे धीरे आइब सुनुशिला पवन तक आमको बहुत आराम लगे कि जो जोर आसब ग उखाड़ा बेल घर जाक हल कि टीण फिण उखाड़ी नाला बेला बात्या कह भयंकर रूप महावात्या कह जोटा कि लोक मानक भी दरकार पड़े उठिक नहीं पलि जी ठीक अच्छे अच्छा चलन जावा 71 इंग्रज फौज को नदी पार कराई नई शहीद होता वीर बालक ना हूँ बाजी राउत तो हाँ कि ना जस्ट 9 वर्ष होता से नदी में नावरी कम करते जितने जान लें मैंने इंग्रज मैंने आम गाँव को क्रस करके आम लोक अत्याचार करने को आसवे से मना करदे बर निजे गुड़ी खाई मरीगले हाँ कि नहीं अच्छा तापर आसब आमर कौन ना किए उत्कल कांग्रेस प्रतिष्ठा करते नंदिनी शतपथी सम्मान देकि श्रीमती नंदिनी शतपथी कह कि अच्छा 73 ओडिशा प्रदेश कांग्रेस कमिटर प्रतिष्ठाता किए थे उत्कलमणि गोपबंधु दास जिते ये ओडिशा सम्मेलन गठन मैंने आटेन्ड करने जाते हैं ठीक अच्छे मुंबई ना मद्रास बोधे मद्रास उत्कल सम्मेलन होता से ओडिशा रु किसी 21 जन जाते से फेरला मैंने आसिकी ओडिशा गोटे ओडिशा प्रदेश कांग्रेस कमिटी प्रतिष्ठा करते ठीक अच्छे 74 जी
ସତ୍ୟବାଦୀ ବନ ବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ଗୋପବନ୍ଧୁ ଦାସ। ଠିକ୍ ଅଛି, କାହିଁକି କୁହ ତ, ଏଇଟା ଆକ୍ଚୁଆଲି ଓଡ଼ିଶାର ଯେଉଁ ଯୁବଯୁବତୀ ଥିଲେ, ଯୁବତୀ ନୁହଁ ବଟ୍ ସେତେବେଳେ ତ ଝିଅମାନଙ୍କୁ ପଢ଼ିବାର ସୁଯୋଗ ଏତେ ଦିଆଯାଉନଥିଲା, ଖାଲି ପୁଅମାନଙ୍କୁ ଯେଉଁମାନେ ସ୍କୁଲ କଲେଜରେ ଥିଲେ ସେମାନଙ୍କୁ ସ୍କୁଲ କଲେଜ ପରିତ୍ୟାଗ କରିକି କ'ଣ ନା ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ଯେଉଁଟାକି ଖାଲି ଭାରତର ଜାତୀୟତାବାଦୀକୁ ନେଇକି ସେ ଶିକ୍ଷା ଦେଉଥିଲେ। ଠିକ୍ ଅଛି, ଆଚ୍ଛା ବହୁତ ଲମ୍ବିଯିବ। ଶ୍ରୀ ଜଗନ୍ନାଥଙ୍କ ରଥର ନାଁ କ'ଣ? ନନ୍ଦିଘୋଷ। ଯେଉଁ ମାନେ ରଥରେ ଶ୍ରୀ ଜଗନ୍ନାଥ କ'ଣ ନା ବିଜେ କରନ୍ତି, ସେ ରଥର ନାଁ ହେଉଛି ନନ୍ଦିଘୋଷ। ନନ୍ଦିଘୋଷ ତର ହଁ ନା, ଜାଣିଛନ୍ତି ଗୀତ, ରାଇଟ୍। ଦେନ୍ ଯିବା ଯଦି ଆମର 76, ବଳଭଦ୍ରଙ୍କ ରଥର ନାମ କ'ଣ? ତାଳଧ୍ୱଜ। ଆଉ ଦେବୀ ସୁଭଦ୍ରାଙ୍କ ରଥର ନାଁ ହେଉଛି ଦେବଦଳନ। ଠିକ୍ ଅଛି, ତିନିଟା ଆପଣ ଜାଣିଥିବେ ନିହାତି। ଇନ୍ଦିରା ଗାନ୍ଧୀଙ୍କ ନାମରେ ଓଡ଼ିଶାର କେଉଁ କେଉଁ ସ୍ଥାନରେ ପାର୍କ ଅଛି? ଇନ୍ଦିରା ପାର୍କ ଶୁଣିଥିବେ ନା, ତ ରାଉରକେଲା ଆଉ ଭୁବନେଶ୍ୱର, ଏ ଦୁଇଟା ଜାଗାରେ ଇନ୍ଦିରା ଗାନ୍ଧୀ ନାମଙ୍କ ନାମରେ ପାର୍କ ଅଛି, ବଡ଼ ବଡ଼ ପାର୍କ ଗୁଡ଼ାକ। ଠିକ୍ ଅଛି, ଦେନ୍ ଯିବା ଯଦି ନେକ୍ସଟକୁ, ବଟାନିକାଲ ଗାର୍ଡ଼େନ କେଉଁଠାରେ ଅବସ୍ଥିତ? ନନ୍ଦନକାନନ। ବଟାନିକାଲ ଗାର୍ଡ଼େନ ବୋଲେ କ'ଣ କିରେ? ତ ବଟାନି ବୋଲେ ଜାଣିଛନ୍ତି ନା, ଯେଉଁ ଉଦ୍ଭିଦ ବିଜ୍ଞାନକୁ ଆମେ ଇଂଲିଶରେ କ'ଣ କହୁଛୁ ନା ବଟାନି ବୋଲି କହୁଛୁ। ଯେତିକି ମାନେ ବୃକ୍ଷଲତା ଗୁଡ଼ାକ ଯେତିକି ବିଜ୍ଞାନ ଲୁଚିକି ଅଛି, ବା ସେମାନେ ଯଦି କିଛି ଆୟୁର୍ବେଦିକ ଗୁଣ ଗୁଡ଼ାକ ବା ଔଷଧୀୟ ଗୁଣ ଗୁଡ଼ାକ ଥିବା ଗଛ ଗୁଡ଼ାକକୁ ଆମେ ବଟାନି ବୋଲି କହିପାରିବା। ବଟାନିକାଲ ଗାର୍ଡ଼େନ ଯଦି ସେଇ ଗଛ ଗୁଡ଼ାକ ଯଦି ଏକାଠି ଲଗାଇଦେବା, ବଟାନିକାଲ ଗାର୍ଡ଼େନ ଆମେ ତାକୁ କହିପାରିବା। ଓଡ଼ିଶାର କେଉଁଠାରେ ଏଇଟା କ'ଣ ଫେରୋସିଲିକନ କାରଖାନା ଅଛି, ଯେଉଁଟାକି କାଚ ତିଆରି କରାଯାଏ? କେଉଁଠି ଏଇଟା? ଆମର ଥିରୁବାଲିରେ ଅଛି। କଟକ ଜବ୍ରାଠାରେ ମହାନଦୀରୁ ବାହାରି ପୂର୍ବ ଆଡ଼କୁ ସମୁଦ୍ର ପର୍ଯ୍ୟନ୍ତ ଯାଇଥିବା କେନାଲର ନାଁ କ'ଣ? ନା ତାଳଗଣ୍ଡା କେନାଲ। ସମୁଦ୍ର ପର୍ଯ୍ୟନ୍ତ ଯାଇଛି ମହାନଦୀରୁ ବାହାରି, ଦେଖନ୍ତୁ ଏଇଟା ମନେକର ମେନ୍ ନଦୀ, ପାଣି ଏପଟୁ ଆସୁଛି। ଠିକ୍ ଅଛି, ତ ଏପଟୁ ଯଦି କିଛି କେନାଲ ଯଦି ପାଣି ବାହାରକୁ କଢ଼ା ହେଉଛି ତାକୁ କେନାଲ ବୋଲି କୁହାଯିବ। ଠିକ୍ ଅଛି, ଏଇଟା ହେଉଛି ତାଳଗଣ୍ଡା କେନାଲ ଦ୍ୱାରା ସେ ପାଣି କ'ଣ ନା ସମୁଦ୍ର ପର୍ଯ୍ୟନ୍ତ ମହାନଦୀରୁ ଯାଉଛି, ରାଇଟ୍। ତ ଜଗତପୁରଠାରେ ବିରୂପା ନଦୀରୁ ବାହାରିଥିବା କେନାଲର ନାଁ କ'ଣ? ନା କେନ୍ଦ୍ରାପଡ଼ା କେନାଲ। କେନ୍ଦ୍ରାପଡ଼ା ଆଡ଼କୁ ଯାଉଛି ଜଗତସିଂହପୁରରୁ, ଏଇଟା ଦେଖନ୍ତୁ ଟିକେ। ଠିକ୍ ଅଛି, ତ ଆମର ଡିଷ୍ଟ୍ରିକ୍ଟର ନାଁ ଅନୁଯାୟୀ କେନାଲକୁ ନାଁ ଦିଆଯାଇଛି। ହୀରାକୁଦର ବାମ ପାର୍ଶ୍ୱରୁ ବାହାରିଥିବା କେନାଲଟା କ'ଣ? ଶାସନ କେନାଲ। ହୀରାକୁଦ ଡ୍ୟାମ୍ ଅଛି ହଗି ନା 25 କିଲୋମିଟର ବାଲା, ତ ସେଠୁ ଲେଫ୍ଟ ସାଇଡ଼୍ ଯେଉଁ କେନାଲଟା ବାହାରିଛି ତାକୁ ଆମେ ଶାସନ କେନାଲ ବୋଲି କହୁଛେ। ତ ତା'ପରେ ସେମିତି ଗୋଟେ ରାଇଟ୍ ସାଇଡ଼୍ ମଧ୍ୟ ବାହାରିଛି, ତାକୁ ଆମେ ବରଗଡ଼ କେନାଲ କହୁଛେ, ବରଗଡ଼ ଆଡ଼କୁ ଯେହେତୁ ଯାଇଛି ସିଏ। ଠିକ୍ ଅଛି, ସମ୍ବଲପୁରରୁ ଯେଉଁ ଆମର ଡ୍ୟାମ୍ଟା ଅଛି। ଚୌଦ୍ୱାରଠାରୁ ବିରୂପା ନଦୀରୁ ବାହାରି ଜେନାପୁରଠାରୁ ବ୍ରାହ୍ମଣୀ ନଦୀରେ ମିଶିଥିବା କେନାଲର ନାଁ କ'ଣ? ଏହାକୁ ହାଇ ଲେବୁଲ କେନାଲ ବୋଲି କହୁଛି। ଦେଖନ୍ତୁ ଇଂଲିଶ ହେଇଗଲା ହାଇ ଲେବୁଲ କେନାଲ, ତଥାପି ଚଳୁଛି, ରାଇଟ୍। ଦେଖନ୍ତୁ ଆମର କୋଶ୍ଚିନ୍ ସରି ସରି ଯାଉଛି, ତ ତିନିଟା କୋଶ୍ଚିନ୍ ଅଛି, ଲାଷ୍ଟ 3। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସମ୍ପାଦକ କିଏ ଥିଲେ? ଭାଗିରଥୀ ମହାପାତ୍ର, ଏଇଟା ଆପଣ ଜାଣି ହିଁ ଥିବେ ମୁଁ ଜାଣିଛି। ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା କିଏ? ଏଇଟା ତ ଆଉ ଥରେ ଆଇଲାନି କୋଶ୍ଚିନ୍, ହଁ କି ନାହିଁ? ଏ ଆଗରୁ ଗୋଟେ କୋଶ୍ଚିନ୍ଟା ଥିଲା ଏଇଟା, ତ 88 ଲାଷ୍ଟ ୱାନ୍ ଫାଇନାଲ କୋଶ୍ଚିନ୍। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗିରଫ ହୋଇ ଫାଶୀ ପାଇଥିବା ପ୍ରଥମ ଓଡ଼ିଆ କିଏ? ନା ଆମର କ'ଣ? ଲକ୍ଷ୍ମଣ ନାୟକ। ଲକ୍ଷ୍ମଣ ନାୟକ ଅମର ରହେ, ଆଜ୍ଞା ନାହିଁ, ଜିନ୍ଦାବାଦ ଓଡ଼ିଶା। ତ ଘଟଣା କ'ଣ କହୁଛି ନା, ଭାରତର ମାନେ ଓଡ଼ିଶାରୁ ଇଏ ଫାଷ୍ଟ ମାନେ ଶହୀଦ ହୋଇଥିବା ଜଣେ ଓଡ଼ିଆ ଥିଲେ, ଯିଏକି ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେଇକି ଶହୀଦ ହୋଇଥିଲା ଆମ ସମସ୍ତଙ୍କ ପାଇଁ, ହେଇନା? ତ ଆମର ତାଙ୍କ ପାଇଁ ବହୁତ ଶ୍ରଦ୍ଧାଞ୍ଜଳି ରହିଛି। ତ ଆଶା କରୁଛି ଭିଡ଼ିଓଟି ବୁଝା ପଡ଼ିଲା, ଭଲ ବି ଲାଗିଛି। ଯେତିକି ସବୁ ଓଡ଼ିଶା ସରକାରଙ୍କ ତରଫରୁ ଆସୁଥିବା ଯେତିକି ବି ସରକାରୀ ଚାକିରି ଅଛି, ତାଙ୍କ ସମସ୍ତଙ୍କ ପାଇଁ କୋଶ୍ଚିନ୍ ଗୁଡ଼ାକ ମାନେ କ'ଣ ଆକ୍ଚୁଆଲି କାମରେ ଆସିବ। ଠିକ୍ ଅଛି, ତ ଏଇଟା ମୋର ଫାର୍ଷ୍ଟ ପାର୍ଟ ଭିଡ଼ିଓଟି, ସେକେଣ୍ଡ ପାର୍ଟ, ଥାର୍ଡ ପାର୍ଟ, ଏମିତି ବହୁତ ଗୁଡ଼ାଏ ଓଡ଼ିଶାର କୋଶ୍ଚିନ୍ ଗୁଡ଼ାକକୁ ନେଇକି ମୁଁ ଆଗକୁ ଆସିବି। ତ ସେ ପର୍ଯ୍ୟନ୍ତ ମୋତେ ସପୋର୍ଟ କରନ୍ତୁ। ଥ୍ୟାଙ୍କ ୟୁ ସୋ ମଚ୍।